ଦେଖନ୍ତୁ ଆମ ଏପଟେ କେତେ ପାଣି। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖାଉଛି। ରୋଡ଼ ଉପରେ ପ୍ରାୟ ଆଣ୍ଠିଏ ଲେଖା ବୋଧେ ପାଣି ହେଇଛି। ତ ଏଇ ଭିଡ଼ିଓଟା ମୋ ପୁତୁରା ଛାଡ଼ିଥିଲେ ମୋ ପାଖକୁ, କହିଲେ ଖୁଡ଼ି ଆଉ ଦାଦାର ଅଣ୍ଟପୁଟ ଯାଉଛନ୍ତି ଟିଉସନ, ତ ଦାଦାଙ୍କୁ ମନା କରିଦେବ ଯିବେନି। ଦେଖନ୍ତୁ ରୋଡ଼ ଉପରେ କେତେ ପାଣି, ତ ଗାଡ଼ି ଯାଇପାରୁନି। ଦେଖନ୍ତୁ ଏତେ ହଇରାଣରେ ଲୋକ ଯିବା ଆସିବା କରୁଛନ୍ତି। ଆମ ଏପଟ ଅଞ୍ଚଳରେ ଯଦି ଏମିତିଆ ପାଣି ହେଉଛି, ତାହେଲେ ପାଣି ଜାଗା ଅଞ୍ଚଳରେ କେତେ ଲେଖା ପାଣି ହେଇଥିବ ଅନୁମାନ କରନ୍ତୁ। ଦେଖନ୍ତୁ ସେ ଘରଟା ପ୍ରାୟ କେମିତି ପାଣି ଅଧା ଅଧି ପ୍ରାୟ ବୁଡ଼ି ଯାଇଛି। ତ ଏତେ ହଇରାଣ ହେଉଛନ୍ତି ଲୋକ ଯିବା ଆସିବା କରିବା ପାଇଁ, ଆଉ କୁହନ୍ତୁନି। ଏ ଭିଡ଼ିଓଟା ଦେଖନ୍ତୁ, ମୋ ପୁତୁରା ଛାଡ଼ିଥିଲେ ଏ ଭିଡ଼ିଓଟା, ତ ଦେଖି ନିଅନ୍ତୁ। ହାଏ, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ନିରୁପମା ହରିଚନ୍ଦ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି, କିନ୍ତୁ ଟିକିଏ ଥଣ୍ଡା, କେମିତି ବର୍ଷା ମାଗ ଦେଉଥିଲା, ଥଣ୍ଡା ଅଛି। ତ ଦେଖନ୍ତୁ ପୁଅ ଏଠି ଟିଉସନ୍ ଯାଇନି, ତ ପୁଅ ଏଠି କାଶୁଥିଲା, ଦେହ ଭଲ ନଥିଲା, ତ ଟିଉସନ୍ ଯାଇନି। ତ ମୁଁ କହିଲି ଯା ନା ଟିଉସନ୍, କାଳେ ଥଣ୍ଡା ଫଣ୍ଡା କାହାକୁ ଡେଇଁବ କ'ଣ ହେବ। ତ ଏଠି ଯାଇନି, ପଢ଼ୁଛି, ଆଉ ଯାଉଛି କ'ଣ ଖାଇବି, ଖାଇସାରିକି ରୋଷେଇ କରିବି। ତମେ ଯାହା ଆଣିଛ ସେଇଆ ଖାଇବି, କାଇଁ ବନ୍ଦ ସବୁ କ'ଣ ପାଇଁ ତ ଭାଇନା କହୁଛନ୍ତି କ'ଣ ଖାଇବ। ମୁଁ କହିଲି କିଛି ନାହିଁ, ତମେ ଯାହା ଆଣିଛ ମୁଁ ସେଇଆ ଖାଇବି। ତ ଯାଉଛି ଟିକେ ଚା ତ ନିଶ୍ଚିନ୍ତ ଚା କରିକି ପିଇବି, ଆଉ କ'ଣ ଜଳଖିଆ ଟିକେ ଦେଖିବା ଖାଇବା ରୋଷେଇ କରିବା। ଭାତ ହେଇଗଲାଣି ମୋର, ଆଉ ପରିବା କାଟିକି ଥୋଇଛି, କ'ଣ କରିବା ଆଉ। ପଳେଇ ଆସିଲାଣି, ଯାଉଛୁ ଖାଇସାରେ ତାପରେ ଯାଇକି କଥା। ଏଠି କାକୁଡ଼ି ରଖିଛି କିଲେ 10 ଟଙ୍କା, ଏଠି ଭଲ ହେଇଛି। ଦେଖନ୍ତୁ କଖାରୁ ଆମର ମାଙ୍କଡ଼ ଖାଇ କେମିତି କରିଛି, 10 ଟଙ୍କା ଲେଖେ କିଲୋ। କୁନ୍ଦୁରିକା କହୁଛନ୍ତି ମିଠା କାକୁଡ଼ି, ମିଠା ଲାଗିବ ଦେଇଛି। ଭାତ ହେଇଗଲାଣି, ଯାଉଛି ଗାଡ଼ି ବାଗେ ଖାଇସାରିବି, ତାପରେ ଭାତ ହେଇଗଲା। ଭାତ ହେଇଗଲାଣି, ଯାଉଛି ଗାଳିବି, ହେଇଗଲାଣି ଭାତ। ଆଜି ଟିକେ ପାଗ ଭଲ ଦେଇଛି, ଖରା ହେଇଛି, ଦେଖନ୍ତୁ ଯେମିତି ବାତ୍ୟା ହେଲା ପରେ ଯେମିତି ସବୁବେଳେ ପୁରା ଶୂନଶାନ ସେମିତି ହେଇଯାଇଛି। ତ ଆଜି ଟିକେ ଖରା ମୁହଁ ଦେଖାଇଛି, କପଡ଼ାପତ୍ର ସବୁ ଶୁଖିନଥିଲା, ଯାଉଛି ଶୁଖେଇବି। ତାକୁ ଏଠି ଛଣା ସେଉ ଦଳିକି ବସି ପଡ଼ିଛି ଖାଇବା ପାଇଁକା, ଆଉ ଭାଇନା ବି ଖାଇଦେଇଛନ୍ତି ଛତୁଆ, ପୁଅ ବି ଛତୁଆ ଖାଇକି ବସିକି ପଡ଼ୁଛି, ଆଉ ମୁଁ ଏହା ଖାଇଦେବି। ଆଉ କିଛି କଲିନି, ମୁଁ କହିଲି ଭାଇନାଙ୍କ ଛତୁଆ ଖାଇଦେଇଛନ୍ତି, ଆଉ କ'ଣ କରିବି, କିଛି କଲିନି। ତ ମୁଁ ଖାଇସାରେ ଆଜି ଦିନଯାକ ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। Thank you.
ଦେଖନ୍ତୁ ରାଧାଷ୍ଟମୀ ପାଇଁ ଭୋଗ ଘଣ୍ଟା ଅଛି। ରାଧାଷ୍ଟମୀ ପୂଜା ସରିଲାଣି ତ ଭୋଗ ଘଣ୍ଟା ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି, ଏତେ ମାଙ୍କଡ଼ ହଇରାଣ କରୁଛନ୍ତି ଆଉ କୁହନ୍ତୁନି। ଆଉ ଏଠି ଭୋଗ ଘଣ୍ଟା ଅଛନ୍ତି, ପୁଅ ଯାଇଛି ଭୋଗ ଆଣିବା ପାଇଁକା, ତ ମୁଁ ଦୁଆରେ ଠିଆ ହୋଇଥିଲି, ତ ମୁଁ କହିଲି ଟିକିଏ ଭିଡ଼ିଓ ବନେଇଦେବା ଦେଖିବା। ତ ଦେଖନ୍ତୁ ପୁଅ ଭୋଗ ଆଣିକି ଆସିଲାଣି, ତ କିନ୍ତୁ ହସୁଛି ଟାଟା କରିଦେଲୁ। ଟାଟା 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 ଏଡ଼େ ମାମୁଁ ଗୁଡ଼ାକୁ ଗୋଟେ ମାମୁଁକୁ ମାମୁଁ ଗୁଡ଼ା ମାମୁଁ ଡାକେ ଡାକିଲୁ ନାଇଁ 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 ବୁଡ଼ୁଛନ୍ତି। ତ ଆଉ ମୁଁ ଦିନଯାକ ଆଉ କିଛି ବ୍ଲଗିଂ କରିନଥିଲି, ତ ଶୋଇପଡ଼ିଥିଲି, ଶୋଇପଡ଼ିକି ହାତ ରୋଡ଼କୁ। ତ ଏଠି ପୁଅର ମୋର ଆସିଛନ୍ତି ଖାଇବା ପାଇଁକା ଇଟି, ତ ଆପଣମାନେ ବି ନେଇକି ଖାଇବେ ବାମ୍ଫ ଅଛି କଟିଗଲା ଗାଲ ହଁ ଖାଇବେ, ତପଲା ତପଲା ହିଁ ଭଲ ଲାଗେ ଖାଇବେ। ସାଇଡ୍ରୁ ସାଇଡ୍ରୁ ଖା ତାତିବ ମଝିରୁ ଖାଇ ପରିବା ଆଣିକି ଥୋଇ ଦେଇକି ଯାଇଛନ୍ତି। ଯାଉଛି ପରିବା ଗୁଡ଼ାକ ଥୋଇଦେବି ଫ୍ରିଜ୍ରେ, କାକୁଡ଼ି ଗୁଡ଼ା ସକାଳେ ରଖିଥିଲି ଗାଁରୁ, ତ ଯାଉଛି ଥୋଇ ଦେଉଛି।